କାହିଁକି ବିଚାରିଟାକୁ ଗାଳି ଦଉଛନ୍ତି ଆଜ୍ଞା? ସେ ଯେତିକି ସହୁଛି ଆଉ ଏ ଦୁନିଆରେ କେହି ସହିବେନି ତା ଭଳି ଭଉଣୀ ଜଗତରେ ନାହିଁ। ଖୁସିର ପ୍ରେମିକ ବିନୟ ମୁଁ ତାକୁ ଠକିନି ଭାଉଜ। ଉପର ବାଲାଟା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟାଏ ସୂତାକ୍ଷରେ ବାନ୍ଧି ସୁନ୍ଦର ମାଳ ଗୁନ୍ଥିବାକୁ ଯାଉଥିବା ଏ ବିନୟ ମହାପାତ୍ରର ମାଳଟାକୁ ଉପର ବାଲା ଛିଣ୍ଡେଇ ଦେଇଛି। ଚାକୁରାଣୀ ପାଲଟି ଗଲା ବିଚାରିଟା। ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ର କିଣିବି ହଲେନି ଆଜ୍ଞା। ମୋ ଜୀବନରେ ମୁଁ ଯଦି ମୋ ପାଇଁ ଗଛ ହେଇଗଲି ମୁଁ କେମିତି ଆଉ କାହା ପାଇଁ କଣ୍ଡା ବେଶୀ ଦିନ ନୁହଁ ଆଜ୍ଞା। କାଲି ଖୁସି କହିଲା ମୁଁ ତାକୁ ଠକି ଦେଇଛି। ଆଜି ତମେ କହିଲ ମୁଁ ତାକୁ ଠକି ଦେଇଛି। କାଲି ଏ ଦୁନିଆ କହିବ ଏ ବିନୟ ମହାପାତ୍ରଟା ଗୋଟେ ଠକ। ସମସ୍ତଙ୍କୁ ଠକି ଦେଇଛି। ସମସ୍ତଙ୍କୁ ଖୁସିକୁ ବହୁତ ଭଲ ପାଏ ଭାଉଜ। ଆଖି ବୁଝିଲେ ଖୁସି, ଆଖି ବନ୍ଦ କଲେ ଖୁସି, ବାଟରେ ଚାଲିଲେ ଖୁସି, ନିର୍ଜନରେ ଖୁସି, ଭିଡ଼ ଭିତରେ ବି ମୋ ଖୁସି। ଛାତି ଚିରି ଯଦି ଦେଖେଇ ହୁଅନ୍ତା ତାହେଲେ ଦେଖେଇ ଦିଅନ୍ତି ଖୁସିକୁ କେତେ ଭଲ ପାଏ। ଭାଉଜ ମୁଁ ତାକୁ ଠକିନି ଭାଉଜ। ଉପରବାଲାଟା ମତେ ଠକି ଦେଇଛି। देवी भाई को बहुत भल पाए। देवी भाई चॉकलेट नहीं आसवा कहे। देवी भाई मो चॉकलेट नहीं आसती। मु घोड़ा है जाए। पिठी में बहुत देवी भाई और बड़ भाई संपर्क देवी भाई पर बहुत रागे और देवी भाई को ए देवी भाई तुम मते टिके बड़ भाई पर भल पांतुनी खुशी को भल पाइबा
ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେବା ପଛରେ ମୋର ଗୋଟିଏ ଲକ୍ଷ୍ୟ ଥିଲା। ବଡ଼ ଭାଇ ଆଉ ଦେବୀ ଭାଇକୁ ଏକ କରିବା, ଚିହ୍ନି ଯାଇଥିବା ସମସ୍ତଙ୍କ ବାଉଁଶରେ ଗୁନ୍ଥିବା। ପ୍ରତ୍ୟେକ ତାରିଖ କ୍ୟାଲେଣ୍ଡରରେ ବଦଳାଏ। ବର୍ଷରେ ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳାଇ ଦିଏ। ଠିକ୍ ସେମିତି ମୋ ଜୀବନରେ ଗୋଟେ ତାରିଖ ଆସିଲା, ମୋର ସବୁ ଆଶା ଆକାଂକ୍ଷାକୁ ଦୂର କରିଦେଲା। ଭାଉଜ କାଲି ବି ମୁଁ ଖୁସିକି ଭଲ ପାଉଥିଲି, ଆଜି ବି ଖୁସିକି ଭଲ ପାଉଛି। ତାହେଲେ ଶୁଣିବ, ବେଶୀ ଦିନ ନୁହେଁ ଭାଉଜ, ହେଲେ ଶୁଣିବା ପୂର୍ବରୁ ମତେ କଥା ଦିଅ ଭାଉଜ, ତମେ ଏ କଥା ଯେମିତି ଆଉ କାହାକୁ କହିବନି। ଖୁସି ଗର୍ଭରେ ଥିବା ପିଲାଟା ମୋର ନୁହେଁ, ସେଥିପାଇଁ ମୁଁ ତା ସହିତ କଟି ପକାଇ ଦେଇଛି। ମୁଁ ସତ କହୁଛି ଭାଉଜ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଖୁସିର କିଛି ଅସୁବିଧା ହବନି। ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ଏ ହସ୍ପିଟାଲର ମାଲିକ ହଉଛନ୍ତି ମୋର ଜଣେ ବନ୍ଧୁ। ଦେବୀ ଭାଇଙ୍କର କିଛି ଅସୁବିଧା ହବନି, ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ମୁଁ ଆସୁଛି ଭାଉଜ, ମତେ ଭୁଲ ବୁଝିବନି। ଖାଲି ଖୁସି ସହିତ ନୁହେଁ, ମୁଁ ସମସ୍ତଙ୍କ ସହିତ କଟି ପକାଇ ଦେଇଛି। ଖାଲି କଟି ନୁହେଁ, କଟି କଟି ଡବଲ କଟି।